ଆମ୍ଭେମାନେ ଭାବୁଅଛୁ ଆମ ପାଖରେ କିଛି ନାହିଁ, କିନ୍ତୁ ଯେବେ ଯୀଶୁ ଥାଆନ୍ତି ଅଳ୍ପ ବି ବଡ଼ ଆଶ୍ଚର୍ଯ୍ୟ ଘଟାଇପାରେ। ଆପଣ ଭାବନ୍ତୁ, 2ଟି ମାଛ ଓ 5ଟି ରୁଟିରେ 5,000 ଲୋକ ଖାଇପାରିବେ କି? ଯୀଶୁଙ୍କ ବିଶ୍ୱାସୀ 5,000ରୁ ଉର୍ଦ୍ଧ୍ୱ ଲୋକ ତାହାଙ୍କୁ ଅନୁସରଣ କରୁଥିଲେ। ଲୁକ 9 ଅଧ୍ୟାୟ 14 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି, ସେଠାରେ 5,000 କେବଳ ପୁରୁଷ ଥିଲେ, ନାରୀ ଓ ଶିଶୁମାନେ ସେହି ଗଣନା ମଧ୍ୟରେ ନଥିଲେ। ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ, ଚିକିତ୍ସା କଲେ ଓ ଖାଦ୍ୟ ଦେଇ ପରିତୃପ୍ତ କଲେ। ଯେତେବେଳେ ସନ୍ଧ୍ୟା ହେଲା, ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏହି ଲୋକମାନେ କିଛି ଖାଇନାହାନ୍ତି, ପ୍ରଭୁ ସେମାନଙ୍କୁ ଯିବାକୁ କୁହନ୍ତୁ। ଯୀଶୁ ଉତ୍ତର ଦେଇ କହିଲେ, ତୁମ୍ଭେମାନେ ସେମାନଙ୍କୁ ଖାଇବାକୁ ଦିଅ। ସେମାନେ ଭାବିଲେ, ଆମେ କିଏ? ଆମ ପାଖରେ ତ 5ଟି ରୁଟି ଓ 2ଟି ମାଛ ଅଛି। ଯୀଶୁ କହିଲେ, ସେମାନଙ୍କୁ 50-50 ଜଣ କରି ଦଳ ଦଳ କରି ବସାଅ। ତତ୍ପରେ ଯୀଶୁ ସେହି 5ଟି ରୁଟି ଓ 2ଟି ମାଛ ନେଇ ଉର୍ଦ୍ଧ୍ୱ ଦୃଷ୍ଟି ଉଠେଇ ପ୍ରାର୍ଥନା କଲେ ଏବଂ ଲୋକମାନଙ୍କ ମଧ୍ୟରେ ବାଣ୍ଟିବାକୁ ତାହା ସେ ଶିଷ୍ୟମାନଙ୍କୁ ଦେଲେ। ଏହି ସମୟରେ ଆରମ୍ଭ ହେଲା ଆଶ୍ଚର୍ଯ୍ୟ ଘଟଣା। 5,000 ଲୋକ ଭରପୁର ଖାଇ ତୃପ୍ତ ହେଲେ। ଖାଇବା ପରେ 12ଟି ଟୋକେଇ ଅବଶିଷ୍ଟ ରହିଗଲା। ତେଣୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ହାତରେ ଅଳ୍ପ ବି ଥିଲେ ଏହା ଅଦ୍ଭୁତ ପ୍ରଚୁରତା ହୋଇଯାଏ। ଆପଣ ତାହାଙ୍କୁ କଣ ଦେଉଅଛନ୍ତି? କମେଣ୍ଟ କରନ୍ତୁ। ଆମେନ୍।